ପ୍ରଥମ ସୀମା ପ୍ରଥମ ପାଇଟି ସ୍ୱାଧୀନତା ସଂଗ୍ରାମ ଉପରେ ଯେନ୍ ଦୁଇଶହ କଳାକାର ଏକା ସାଙ୍ଗେ କାମ କରିବେ ସବୁଠାରୁ କଳାକାର ଛୋଟ କଳାକାରର ବୟସ ହେଉଛି ତିନି ଦିନ ଛୁଆ ଜନ୍ମ ହେଲା ପରେ ସେ ତିନି ଦିନର ଛୁଆ ସେଦିନଠାରୁ ନେଇକରି ପଞ୍ଚାନବେ ବର୍ଷ ତକ ସବୁ କଳାକାର ଆମର ପାଖେ ଅଛନ୍ ଆଉ ଇହାଦେ ଆମେ ପରମାଙ୍କର ପାଖେ ଆମର ପୁଷ୍ପମାଲ୍ୟ ଦେବା ପଞ୍ଚାନବେତମ ଜନ୍ମ ଦିବସରେ ଆପଣମାନଙ୍କୁ ସବୁକୁ ସ୍ୱାଗତ ଆଉ ଇଏ ହଉଛନ୍ ଆମର ବଡ଼ମା ଆଜି ଇନୁ ବହୁତ ବଡ଼ମା ଅଛନ୍ ଛୋଟ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଦରକାର ପୁରା ବରଗଡ଼ ମାଟିର ସହଯୋଗ ଏଇଟା ବରଗଡ଼ର ଇଜ୍ଜତର କଥା ପଶ୍ଚିମ ଓଡ଼ିଶାର ଇଜ୍ଜତର କଥା ବଡ଼ମା ଯିଏ ସ୍ୱାଧୀନତା ଲାଗି ଦେଶ ସେବା ଲାଗି ନିଜ ଜୀବନ ଦେଇଥିଲେ ଆଜି ଆମେ ଗୋଟେ ପ୍ରୟାସ କରିଛୁ ଏ ଛୋଟ ଛୋଟ ଛୁଆମାନଙ୍କୁ ଧରିକରି ତାଙ୍କର ଉପରେ କିଛି ଗୋଟେ କରବାର ଲାଗି ତାଙ୍କର ଜୀବନୀ ଉପରେ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର ଇହାଦେ ପୁଷ୍ପମାଲ୍ୟ ଅର୍ପଣ ପରେ ଆମେ ଗୋଟେ ଶୋଭାଯାତ୍ରାରେ ଯିମୁ ଗାନ୍ଧୀ ଛକରୁ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ତାପରେ ସୁରେନ୍ଦ୍ରଙ୍କୁ ଅର୍ପଣ କରିକରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ଯାଇକରି ପର୍ରାପାଟିରେ ଆଉ ଆମର ସିନେମାର ମୁହୂର୍ତ୍ତ ଟାଇମ୍ ହେଉଛି 11:20 ତ ସମସ୍ତେ 11 ଆଗରୁ ଶପଥ ଯେତେ ଜଣ ପହଞ୍ଚି ପାରିବେ ମୁଁ ସେତେ ଭାଗ୍ୟବାନ ମନେ କରିବି ଏଇଟା ମୋର ନିମନ୍ତ୍ରଣ ସମସ୍ତଙ୍କୁ ପୁରା ପର୍ବବାସୀଙ୍କୁ ଧନ୍ୟବାଦ Thank you.
गर्व गौरव भागीरथी पन्नायक अमर रहे, प्रफुल्ल चंद्र पन्नायक अमर रहे, चंद्रवती पन्नायक अमर रहे, पश्चिम ओडिशार बर्नी कन्या पार्वती गिरी अमर रहे, ए मटीला गर्व गौरव पार्वती गिरी अमर रहे, बर्मा सिनेमा जिंदाबाद, बर्मा सिनेमा जिंदाबाद, पश्चिम ओडिशार स्वाधीनता संग्रामी अमर रहे। Yeah!